ये रात 2-3 बजे एका ସବୁଦିନ ତମେ କଲ୍ କରନ୍ତି बदली गली ଦିନରେ ବି କଲ୍ ନେଇ वो କରିପାରୁ ଭାଇ। चीट करू जो चीट बदली ଆରେ କେବେ गली ଚିଟ୍ पूरा କଲି बदली ୟାର गली ଛେ ସେନର ଏଟା ତୁଇ ମୋର୍ କଥାକୁ ବୁଝ ହେଲା ତୁଇ କାଇଁ କାଜି ସବୁବେଳେ ଏନ୍ତା ଇରିଟେଟ୍ ହଉଛୁ ତୋର ଏବେ କାଣା ଭୁଲ କଲି କହ ନାଇଁ तू ତୁଇ ଏବେ पूरा ମତେ बदली କହ କି गलु ମୁଁ ना ତତେ तू बहुत କାଣା चीट କାଣା करू ଭୁଲ जो କରିଛି ते ମତେ टुकल ଫାର୍ଷ୍ଟ କହ। जाके बोलू दिलु मुई तो କେନ୍ देखली ଟୁକେଲ ଭାଇ ଆରେ ମୁଁ ଜାନେ ହିଁ ନାଇଁ ଆରେ ମୁଁ ତ ଶୁଇଥିଲି ଏବେ ତୁଇ ମତେ କେନ୍ତା କହିଦେସି ତୁଇ ନିକେ କେନ୍ କେନ୍ मुई ଟୁକେଲ तो ଯାକ ଭଲ ହଉଥିଲି देखली କହ जे टुकल जाके କେନ୍ ଟୁକେଲ बोलू दिलु କେନ ଦେଖିଲି ମୁଁ କେନ सपना में देखली बस देखली अब उठली କସମ ସେ ତୁଇ ଗୋଟେ ନା ଗୋଟେ ଦିନ ମତେ ପାଗଲ କରି ରଖି ଛାଡ଼ବୁ ହେଲା। ଏଠି ତୁ ସ୍ୱପ୍ନ ଦେଖିଲୁ ଯେ ମୁଇଁ କାଣା କରିବି ଭାଇ ତୁ ଏନ୍ତା ସ୍ୱପ୍ନ ମାନେ ଦେଖୁଛୁ କାଁ ଯିବେ ହଁ ଏକ ତ ସାଲା କଥା ହେଇ ଶୁଇ ଦଉଛୁ ଉପର ସେ ତୁଇ ସ୍ୱପ୍ନ ଦେଖବୁ ଯେ ତୁଇ ମୋ ସେଟା ଏନ୍ତା କହିବୁ ନାଇଁ କେଁ তুই তো এতে রাগুଛୁ না মোর ଏବେ উপরে ଫେର মুড କାଁ ହେଲା চিন্তা ଆରେ ଭାଇ চেঞ্জ ଛି বলু না একটু বেশি ନାଇଁ কথা କାଁ হবনি তুই ନାଇଁ মোর স্বপ্ন କାନ୍ଦ নাই কাই যে একটু তুই বেশি ନାଇଁ କାନ୍ଦ কথা ଆରେ মুকে ନାଇଁ সরি ক କାନ୍ଦ ୟାର একটু ନାଇଁ একা କାନ୍ଦବାର সরি ଆରେ ତୋର ক ଉପରେ ଖାଲି একটু একা ସରି ସରି କ ଆଚ୍ଛା ସରି ଜଲ୍ଦି ଆଚ୍ଛା କ ସରି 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 ମୁଇଁ କେବେ ନାଇଁ ଚିଟ୍ କରେ କେବେ ଚିଟ୍ ତକ ନାଇଁ କରେ ଆଉ ନାହିଁ କେବେ ଆଗକୁ କରିବି ତ ଏବେ ମୋର କଥା ଠିକ ମାନ ଅଛି ନେଇ করে ଚୁପଚାପ ডিস্টার্ব ଶୋ ହେଲା ନେଇ ଆଉ করে ଏନ୍ତା ମୁଁ ତ ବେକାରିଆ ଡିଷ୍ଟର୍ବ ସ୍ୱପ୍ନ କରୁଛି ନ ନା ଦେଖିକରି କିଛି ପ୍ଲିଜ୍ नहीं करे ମୋତେ ହେଲା आई ଡିଷ୍ଟର୍ବ ब्लू ନାଇଁ कॉल କର पे କିଛି नहीं करे मैसेज भी नहीं करे कॉल भी यार नहीं करे बाय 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 छे बाय ର ସେନର ଏଟା ତୋର ତୁଇ ବୋଲେ ମୋର୍ ପିଲା ପାଇଁ କଥାକୁ ମୁଁ ବୁଝ କଥା ହେଲା ଦିଆ ତୁଇ ବନେଇଲା କାଇଁ ହେଲା କାଜି ର ସବୁବେଳେ ଏନ୍ତା ଇରିଟେଟ୍